हेलो फ्रेंड्स, ମୁଁ ହାର୍ଦ୍ଦିକ। ଆଜି ଆମେ ଆଲୋଚନା କରିବା ଆଧ୍ୟାତ୍ମିକ ବୃତ୍ତିର 2 ବା 3 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ତ ପ୍ରଥମେ ଦେଖିବା କ୍ଷୁଦ୍ରମୂଳକ 2 ନମ୍ବର ବିଶିଷ୍ଟ ପ୍ରଶ୍ନ। 2ଟି ବାକ୍ୟରେ ଉତ୍ତର ଲେଖ। ଲେଖା ଓ ଲେଖକଙ୍କ ପାଇଁ 1 ନମ୍ବର ଓ ଉତ୍ତର ପାଇଁ 1 ନମ୍ବର। ତ ପ୍ରଥମେ ଦେଖିବା ଲେଖା ଓ ଲେଖକଙ୍କ ସୂଚନା। ଲେଖା ଓ ଲେଖକ ସୂଚନା। ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି। ପ୍ରାବନ୍ଧିକ ରତ୍ନାକର ପତି। ପ୍ରଥମ ପ୍ରଶ୍ନ, ପରମାତ୍ମାଶ୍ରୟୀ ଆଧ୍ୟାତ୍ମିକତା କ'ଣ ବୁଝାଇ ଦିଅ। ପରମାତ୍ମାଶ୍ରୟୀ ଆଧ୍ୟାତ୍ମିକତା କ'ଣ ବୁଝାଇ ଦିଅ। ଉତ୍ତର, ଆଧ୍ୟାତ୍ମିକ ଶବ୍ଦର ଅନ୍ୟ ଏକ ଅର୍ଥ ହେଉଛି ପରମାତ୍ମାଶ୍ରୟୀ, ଯାହା ପରମାତ୍ମା ବା ଐଶୀ ଶକ୍ତି ସହିତ ସମ୍ପୃକ୍ତ। ପରମାତ୍ମା ବା ପରମେଶ୍ୱରଙ୍କୁ ଆଶ୍ରୟ କରି ଜଗତରେ ଯେଉଁ ବ୍ୟାପାରମାନ ଘଟେ ସେସବୁକୁ ଏହି ଅର୍ଥରେ ଆଧ୍ୟାତ୍ମିକ। ପରବର୍ତ୍ତୀ ପ୍ରଶ୍ନ 2, ଭୌତିକବାଦର ସ୍ୱରୂପ ନିର୍ଣ୍ଣୟ କର। ଭୌତିକବାଦର ସ୍ୱରୂପ ନିର୍ଣ୍ଣୟ କର। ଉତ୍ତର, ଭୌତିକବାଦର ସ୍ୱରୂପ ହେଉଛି ଏକ ବିଶ୍ୱ ଜଗତ ନିର୍ଜୀବ, ଭୌତିକ ତଥା ଚୈତନ୍ୟହୀନ ଜଡ଼ ପରମାଣୁଙ୍କର ଉଦ୍ଦେଶ୍ୟହୀନ ଅନିୟନ୍ତ୍ରିତ ଗତି ଓ ଆକସ୍ମିକ ମିଳନରୁ କାଳକ୍ରମେ ଉଦ୍ଭୂତ ହୋଇଛି ଏବଂ ଜୀବ ମାତ୍ରକେ ସେମାନଙ୍କର ଭକ୍ତ ଗତି ଓ ମିଳନର ଫଳ। ଏହାକୁ ଜଡ଼ବାଦ ବୋଲି ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ 3, ବେଦର ଆଦ୍ୟ ଉଚ୍ଚାରଣ କିପରି ଘଟିଲା। ବେଦର ଆଦ୍ୟ ଉଚ୍ଚାରଣ କିପରି ଘଟିଲା। ଉତ୍ତର, ପୁରାଣ ପ୍ରସିଦ୍ଧ ଭାରତ ଭୂମିରେ ଆର୍ଯ୍ୟ ଋଷିବୃନ୍ଦ ଯେତେବେଳେ ପୁଣ୍ୟତୋୟ ସରସ୍ୱତୀ ନଦୀ କୂଳରେ ପ୍ରକୃତିର ବିରାଟତା ଓ ଅନିର୍ବାଚନୀୟ ସୌନ୍ଦର୍ଯ୍ୟ ସନ୍ଦର୍ଶନ କଲେ, ସେତେବେଳେ ସେମାନଙ୍କ କଣ୍ଠରୁ ଯେଉଁ ଦିବ୍ୟ ଗୀତିକା ସମୂହ ବାହାରି ପଡ଼ିଥିଲା ସେଗୁଡ଼ିକୁ ବେଦ ରୂପେ ପରିଚିତ ହେଲା ଓ ସେଇଠୁ ହିଁ ବେଦର ଆଦ୍ୟ ଉଚ୍ଚାରଣ ଘଟିଲା। ପରବର୍ତ୍ତୀ ପ୍ରଶ୍ନ 4, ଦେବାନ୍ତ ଦର୍ଶନ କ'ଣ ପ୍ରତିପାଦିତ କରିଅଛି। ଦେବାନ୍ତ ଦର୍ଶନ କ'ଣ ପ୍ରତିପାଦିତ କରିଅଛି। ଉତ୍ତର, ଦେବାନ୍ତ ଦର୍ଶନ ଭାରତରେ ପ୍ରଚାରିତ ଅନ୍ୟାନ୍ୟ ଦର୍ଶନଠାରୁ ଭିନ୍ନ। ଏହା ଅନ୍ୟାନ୍ୟ ଦର୍ଶନମାନଙ୍କୁ ଖଣ୍ଡ କରି ପ୍ରତିପାଦିତ କରିଅଛି ଏକ ଅଦ୍ୱିତୀୟ ଅଖଣ୍ଡ ସଚ୍ଚିଦାନନ୍ଦ ବ୍ରହ୍ମ ଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ ରୂପେ ଦିବ୍ୟମାନ, ବିଶ୍ୱର ଯାବତୀୟ ବିଭାଗ, ବସ୍ତୁ ଓ ପ୍ରକ୍ରିୟାରେ ପ୍ରକାଶମାନ। ପରବର୍ତ୍ତୀ ପ୍ରଶ୍ନ 5, ଭାରତୀୟ ଦେବମନ୍ଦିରମାନଙ୍କର କାଳ ନୈପୁଣ୍ୟ କି ବାର୍ତ୍ତା ଦେଇଥାଏ। ଉତ୍ତର, ଭାରତୀୟ ଦେବମନ୍ଦିରମାନଙ୍କର କାଳ ନୈପୁଣ୍ୟ କେବଳ ଦେବଶକ୍ତିର ମହତ୍ତ୍ୱ ପ୍ରତିପାଦନ ସକାଶେ ଅଭିପ୍ରେତ ବୋଲି ମନେ ହୁଏ। ଯେଉଁଠି ଦେଖ କାରୁକାର୍ଯ୍ୟ ବିମଣ୍ଡିତ ସୁରମ୍ୟ ମନ୍ଦିର ମଧ୍ୟରେ ଦେବଶକ୍ତିର ପ୍ରତିଷ୍ଠା ଓ ଆରାଧନା ଭାରତୀୟ ପ୍ରାଣକୁ ସଂସାର ଜଞ୍ଜାଳରୁ ଆଧ୍ୟାତ୍ମିକତା ଆଡ଼କୁ ଟାଣି ନେବା ପାଇଁ ଉଦ୍ଦିଷ୍ଟ। ପରବର୍ତ୍ତୀ ପ୍ରଶ୍ନ 6, ପ୍ରାଚୀନ ଭାରତରେ କିପରି ରାଜନୀତି କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳନୀତି ଥିଲା। ଉଲ୍ଲେଖ କର। ପ୍ରାଚୀନ ଭାରତରେ କିପରି ରାଜନୀତି କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳନୀତି ଥିଲା, ଉଲ୍ଲେଖ କର। ଉତ୍ତର, ପ୍ରାଚୀନ ଭାରତରେ ରାଜର୍ଷି ଜନକ ରାଜା ଥିଲେ। ସହସ୍ର ଗାବୀଙ୍କୁ ସ୍ୱର୍ଣ୍ଣମଣ୍ଡିତ କରି ଆଧ୍ୟାତ୍ମିକତା ବିଦ୍ୟା ବିଶାରଦ ତଥା ବ୍ରହ୍ମଦର୍ଶୀ ଋଷିଙ୍କୁ ଉପହାର ଦେବା ରାଜଶକ୍ତିର ଆଧ୍ୟାତ୍ମିକତା ଜ୍ଞାନ ଚର୍ଚ୍ଚା ପ୍ରତି ଭକ୍ତି ଓ ଶ୍ରଦ୍ଧା ଜ୍ୱଳନ୍ତ ଉଦାହରଣ। କେବଳ ସେତିକି ନୁହେଁ, ରାଜା ଓ ପ୍ରଜାଙ୍କ ସମ୍ପର୍କ ଏହି ଆଧ୍ୟାତ୍ମିକତା ଉପରେ ପ୍ରତିଷ୍ଠିତ ଥିଲା। ରାଜା, ପ୍ରଜା ତଥା ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ ମହତୀ ଦେବତା ସ୍ୱରୂପ ଥିଲେ। ଏପରି ଭାବରେ ପ୍ରାଚୀନ ଭାରତରେ ରାଜନୈତିକ କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳନୀତି ଥିଲା। ପରବର୍ତ୍ତୀ ପ୍ରଶ୍ନ 7, ମାନବ କର୍ମକ୍ଷେତ୍ର କିଭଳି ହେବା ଉଚିତ। ମାନବର କର୍ମକ୍ଷେତ୍ର କିଭଳି ହେବା ଉଚିତ। ଉତ୍ତର, ମାନବର କର୍ମକ୍ଷେତ୍ର ଭକ୍ତି ଓ ଜ୍ଞାନର ସହଯୋଗରେ ପରିଚାଳନା ହେବା ଉଚିତ। କର୍ମ ଭକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ନ ହେଲେ ଅକର୍ମରେ ପରିଣତ ହୁଏ। ସୁତରାଂ ମାନବ କର୍ମକ୍ଷେତ୍ର ତା'ର ନୈତିକ ଜୀବନ ଶାସ୍ତ୍ରୋକ୍ତ ବିବିଧି ଧ୍ୟାନର ବଶବର୍ତ୍ତୀ, ତେଣୁ ଆଧ୍ୟାତ୍ମିକତା ଭିତ୍ତି ଉପରେ ଦଣ୍ଡାୟମାନ ହେବା ଉଚିତ। ପରବର୍ତ୍ତୀ ପ୍ରଶ୍ନ 8, ଆଧ୍ୟାତ୍ମିକତା ଅଧୋଗତି କାରଣ ବୋଲି କେତେକ ମନେ କରନ୍ତି କାହିଁକି। ଆଧ୍ୟାତ୍ମିକତା ଅଧୋଗତି କାରଣ ବୋଲି କେତେକ ମନେ କରନ୍ତି କାହିଁକି। ଉତ୍ତର, ଅନେକଙ୍କ ମତରେ ଭାରତ ଆଧ୍ୟାତ୍ମିକତା ମାନବକୁ କର୍ମହୀନ ଶିକ୍ଷା ଦେଇଥାଏ। ନିଜ କର୍ମକୁ ତ୍ୟାଗ କରି କେବଳ ମାତ୍ର ଈଶ୍ୱର ଭକ୍ତି ଉପରେ ଆରାଧନା ଉପରେ ମନୋନିବେଶ କରିଥାଏ। ଅନେକ କ୍ଷେତ୍ରରେ କର୍ମ ସମ୍ପାଦନା ନିମନ୍ତେ ତା'ର ଉଦାସୀନତା ଆଧ୍ୟାତ୍ମିକତାର ପ୍ରକୃତ ଅର୍ଥକୁ ବ୍ୟଙ୍ଗ କରେ। ଏହି ସବୁ କାରଣରୁ ଆଧ୍ୟାତ୍ମିକତା ଭାରତର ଅଧୋଗତି ବୋଲି କେତେକ ମନେ କରିଥାନ୍ତି। ଏବେ ଦେଖିବା ଅଳ୍ପ ଦୀର୍ଘ ଉତ୍ତରମୂଳକ
3 ନମ୍ବର ବିଶିଷ୍ଟ ପ୍ରଶ୍ନ ଓ ଉତ୍ତର। 30ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ଲେଖା ଓ ଲେଖକ ପାଇଁ 1 ନମ୍ବର ଓ ଉତ୍ତର ପାଇଁ 1 ନମ୍ବର। ତ ଲେଖା ଆଉ ଲେଖକଙ୍କ ସୂଚନା ହେଉଛି ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି ପ୍ରାବନ୍ଧିକ ରତ୍ନାକର ପତି। ତ ପ୍ରଥମ ପ୍ରଶ୍ନ, ଦେବାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନ ଦୃଷ୍ଟିରୁ ଆଧ୍ୟାତ୍ମିକତା ଅର୍ଥ ଲେଖ। ଦେବାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନ ଦୃଷ୍ଟିରୁ ଆଧ୍ୟାତ୍ମିକତାର ଅର୍ଥ ଲେଖ। ଉତ୍ତର, ଦେବାନ୍ତ ଦର୍ଶନ ସୁଖ ଦୁଃଖ ବିଭାଗ ସମ୍ପର୍କରେ ଓ ସାଂଖ୍ୟ ଦର୍ଶନ ଦୁଃଖତ୍ରୟ ସମ୍ପର୍କରେ ଆଧ୍ୟାତ୍ମିକତାର ଗୋଟିଏ ଅର୍ଥ ଦେଖିବାକୁ ମିଳେ। ଉଭୟ ଦର୍ଶନରେ ଭକ୍ତ ଆଉ ଦେହ ମନରୁ ଯେଉଁ ଦୁଃଖ ଜାତ ହୁଏ ତାହାକୁ ଆଧ୍ୟାତ୍ମିକ ଦୁଃଖ କୁହାଯାଏ। ସୂତ୍ରାଂଶ, ଆଧ୍ୟାତ୍ମିକ ଶବ୍ଦର ଅର୍ଥ ହେଉଛି ଜୀବାତ୍ମା ସଂକ୍ରାନ୍ତ, ଅର୍ଥାତ୍ ଯାହା ଜୀବାତ୍ମା ଶାରୀରିକ ଓ ମାନସିକ କ୍ରିୟା ପ୍ରକ୍ରିୟାରୁ ଜାତ। ପରବର୍ତ୍ତୀ ପ୍ରଶ୍ନ 2, ପରମାତ୍ମାକୁ ଆଶ୍ରୟ କରି ଘଟୁଥିବା ବ୍ୟାପାରମାନଙ୍କୁ କ'ଣ କୁହାଯାଏ? ପରମାତ୍ମାକୁ ଆଶ୍ରୟ କରି ଘଟୁଥିବା ବ୍ୟାପାରମାନଙ୍କୁ କ'ଣ କୁହାଯାଏ? ଉତ୍ତର, ପରମାତ୍ମାକୁ ଆଶ୍ରୟ କରି ଅର୍ଥାତ୍ ପରମେଶ୍ୱରଙ୍କୁ ଆଶ୍ରୟ କରି ଜଗତରେ ନାନା ବ୍ୟାପାରମାନ ଘଟେ। ତେବେ ଏହି ଯେଉଁ ବ୍ୟାପାରମାନ ଘଟେ ସେସବୁକୁ ପରମାତ୍ମା ବା ଐଶୀଶକ୍ତି ସହିତ ସମ୍ପୃକ୍ତ। ତେଣୁ ଏହି ବ୍ୟାପାରକୁ ବିଶେଷ ଅର୍ଥରେ ଆଧ୍ୟାତ୍ମିକ ହିଁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ 3, ଆଧ୍ୟାତ୍ମିକତାର ଅର୍ଥ ପରମାତ୍ମାଶ୍ରୟୀ ବୋଲି କାହିଁକି କୁହାଯାଇଛି? ଆଧ୍ୟାତ୍ମିକତାର ଅର୍ଥ ପରମାତ୍ମାଶ୍ରୟୀ ବୋଲି କାହିଁକି କୁହାଯାଇଛି? ଉତ୍ତର, ଆଧ୍ୟାତ୍ମିକତାର ଅନ୍ୟ ଏକ ଅର୍ଥ ହେଉଛି ଯାହା ପରମାତ୍ମାଶ୍ରୟୀ, ଯାହା ପରମାତ୍ମା ବା ଐଶଶକ୍ତି ସହିତ ସମ୍ପୃକ୍ତ। ଏହି ଅର୍ଥରେ ଆଧ୍ୟାତ୍ମିକ ଶବ୍ଦଟି ଭୌତିକ ବା ଜଡ଼ାତ୍ମକ ଶବ୍ଦର ବିପରୀତ। ତେବେ ପରମାତ୍ମା ବା ପରମେଶ୍ୱରଙ୍କୁ ଆଶ୍ରୟ କରି ଜଗତରେ ଯେଉଁ ଘଟଣା ବା ବ୍ୟାପାରମାନ ଘଟେ ସେହି ସବୁକୁ ଏହି ଅର୍ଥରେ ଆଧ୍ୟାତ୍ମିକ। ଏବେ ଦେଖିବା 4, ବ୍ୟାସ ମହର୍ଷି ବେଦର ଶ୍ରେଣୀ ବିଭାଗ କରି କିଭଳି ଜନସାଧାରଣଙ୍କ ଆଧ୍ୟାତ୍ମିକତା ଭାବ ବିକଶିତ କରିଛନ୍ତି? ବ୍ୟାସ ମହର୍ଷି ବେଦର ଶ୍ରେଣୀ ବିଭାଗ କରି କିଭଳି ଜନସାଧାରଣଙ୍କ ଆଧ୍ୟାତ୍ମିକ ଭାବ ବିକଶିତ କରିଛନ୍ତି? ଉତ୍ତର, ବ୍ୟାସ ମହର୍ଷି ବେଦର ଶ୍ରେଣୀ ବିଭାଗ କରି ସେଥିରେ ନିହିତ ସୃଷ୍ଟି ପ୍ରକ୍ରିୟା, ମୂଳ ତଥ୍ୟ ଓ ମାହାତ୍ମ୍ୟ ଏବଂ ଜୀବନ ବିଷୟରେ ତଥ୍ୟ ପୁରାଣ କାଳରେ ପ୍ରକାଶ କରି ଜନସାଧାରଣଙ୍କୁ ଭାବରେ ଭାବମୟ କରିବାକୁ ଯାଇଛନ୍ତି। ଏଭଳି ବ୍ୟାସ ମହର୍ଷି ବେଦର ଶ୍ରେଣୀ ବିଭାଗ କରି ଜନସାଧାରଣଙ୍କ ଆଧ୍ୟାତ୍ମିକ ଭାବ ବିକଶିତ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ 5, ଉପନିବେଶଗୁଡ଼ିକୁ ବ୍ରହ୍ମୋପାସନା ପ୍ରସଙ୍ଗ କେଉଁଥିପାଇଁ ବର୍ଣ୍ଣନା କରାଯାଇଛି? ଉପନିବେଶଗୁଡ଼ିକର ବ୍ରହ୍ମୋପାସନା ପ୍ରସଙ୍ଗ କେଉଁଥିପାଇଁ ବର୍ଣ୍ଣନା କରାଯାଇଛି? ଉତ୍ତର, ଉପନିବେଶଗୁଡ଼ିକରେ ସର୍ବପ୍ରଥମେ ବ୍ରହ୍ମୋପାସନା କରିସାରି ଋଷିମାନେ ଶିଷ୍ୟବର୍ଗଙ୍କ ସହ ଆଲୋଚନାରେ ପ୍ରବୃତ୍ତ ହୋଇଥାନ୍ତି। ବ୍ରହ୍ମାଙ୍କ ଧ୍ୟାନ କରି ମନଶାନ୍ତି ଓ ଚିତ୍ତଶୁଦ୍ଧି ଆଣିବା ପାଇଁ ଆଲୋଚନାର ଆରମ୍ଭରେ ଏହିପରି ସ୍ତୁତି ଓ ପ୍ରାର୍ଥନାର ଆବଶ୍ୟକ ରହିଛି। ପରବର୍ତ୍ତୀ ପ୍ରଶ୍ନ, ବାକ୍ ଶକ୍ତି ହିଁ ବ୍ରହ୍ମଶକ୍ତି କାହିଁକି କୁହାଯାଇଛି? ବାକ୍ ଶକ୍ତି ହିଁ ବ୍ରହ୍ମଶକ୍ତି କାହିଁକି କୁହାଯାଇଛି? ଉତ୍ତର, ଭାରତୀୟମାନେ ବାଗ୍ଦେବୀଙ୍କୁ ବିଦ୍ୟାଧାତ୍ରୀ ରୂପେ ସର୍ବଦା ପୂଜା କରି ଆସିଛନ୍ତି। ଏହି ବାଗ୍ଦେବୀଙ୍କୁ ସନ୍ତୁଷ୍ଟ କରି ବ୍ୟାସଦେବ ବିରାଟ ପରମ୍ପରା ସୃଷ୍ଟି କରିଥିଲେ ଏବଂ ବ୍ରହ୍ମା ସନତ କୁମାରଙ୍କୁ ଜ୍ଞାନ ଦାନ କରିଥିଲେ। ଏହି ବିଶ୍ୱାସରେ ଚାଳିତ ହୋଇ ବାକ୍ ଶକ୍ତି ହିଁ ବ୍ରହ୍ମଶକ୍ତି ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଷଡ଼ରିପୁଙ୍କୁ ଦମନ କରିବା ଦ୍ୱାରା କି ଲାଭ ହୁଏ? ଷଡ଼ରିପୁଙ୍କୁ ଦମନ କରିବା ଦ୍ୱାରା କି ଲାଭ ହୁଏ? ଉତ୍ତର, ଷଡ଼ରିପୁ ଦମନ କରିବା ଦ୍ୱାରା ଆତ୍ମଶୁଦ୍ଧି ବଳରେ ଭାରତୀୟ ଜୀବନ ନୈତିକତାର ଚରମ ସୀମାକୁ ଗତି କରିଥାଏ। ଜୀବନର ଲକ୍ଷ୍ୟ ଇନ୍ଦ୍ରିୟ ସୁଖ ନୁହେଁ, ଭୋଗବିଳାସ ନୁହେଁ, କେବଳ ଇନ୍ଦ୍ରିୟ ସଂଯମ, ଆଉ ଏହି ଇନ୍ଦ୍ରିୟ ସଂଯମ ବେଳେ ଷଡ଼ରିପୁଙ୍କୁ ଦମନ କରିବା ହିଁ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ ଭାରତର ରାଜନୀତି କ୍ଷେତ୍ରରେ ଆଧ୍ୟାତ୍ମିକତାର ସ୍ଥାନ କ'ଣ ଥିଲା? ପ୍ରାଚୀନ ଭାରତର ରାଜନୈତିକ କ୍ଷେତ୍ରରେ ଆଧ୍ୟାତ୍ମିକତାର ସ୍ଥାନ କ'ଣ ଥିଲା? ଉତ୍ତର, ପ୍ରାଚୀନ ଭାରତରେ ରାଜନୀତି କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳ ନୀତି ରୂପେ କାର୍ଯ୍ୟକାରୀ ହୋଇଥିଲା। ସେ ସମୟରେ ରାଜା ପ୍ରଜା ତଥା ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଭିତରେ ଯେଉଁ ସମ୍ପର୍କ ଥିଲା ତାହା ଆଧ୍ୟାତ୍ମିକତା ଉପରେ ପ୍ରତିଷ୍ଠିତ ଥିଲା। ରାଜା ପ୍ରଜା ତଥା ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଦୃଷ୍ଟିରୁ ମହତୀ ଦେବତାର ସ୍ୱରୂପ ଥିଲା। ରାଜର୍ଷି ଜନକ ଥିଲେ ଏହାର ଉଦାହରଣ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ